ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ରଜର ତୃତୀୟ ଦିନରେ ମୁଁ ଆଉ ମୋ ସାଙ୍ଗମାନେ କେଉଁଝରର ଖଣ୍ଡାଧାର ଜଳପ୍ରପାତ ବୁଲିବାକୁ ବାହାରିଥିଲୁ। ରାସ୍ତାରେ ଯିବା ସମୟରେ ଗୋଟେ ଗାଁରେ ଦେଖିବାକୁ ମିଳିଲା, କାଠରେ ତିଆରି ରାମଦୋଳିରେ ଝିଅ ପୁଅ ଉଭୟ ଦୋଳିର ମଜା ନେଉଥିଲେ। ଆମେ ବି ରହି ନପାରି ଆମେ ବି ସେଇ ଦୋଳିର ମଜା ନେବାକୁ ଲାଗିଲୁ। ଖୁବ୍ ସୁନ୍ଦର କାଠରେ ରାମଦୋଳିଟି ତିଆରି ଥିଲା। ଚାଲ ରେ। ଆମେ ଏ ସହରରେ ଦେଖିରି, ଗୁଡ଼ା ହାତ ଭାଙ୍ଗିବ। କୌଣସି ପୂଜାରେ, ମୀନା ବଜାରରେ ଆମେ ଦେଖିଥାଉ ରାମଦୋଳି, ଯାହାକି ସେ ଲୁହାରେ ତିଆରି ଆଉ ଖୁବ୍ ବଡ଼ ହୋଇଥାଏ। କିନ୍ତୁ ଏ କାଠରେ ତିଆରି ରାମଦୋଳିରେ ଦେଖନ୍ତୁ, କେତେ ସୁନ୍ଦର ସେ ଦୋଳିଟି ଝୁଲୁଛି। ଆମେ ବି ତା ସହିତ ସହିତ ଦୋଳିର ମଜା ଉଠେଇବାକୁ ଏ ଉତୁର ଉତୁର। ଲାଗି ପଡ଼ିଲୁ। ଏ ଆସ୍ତେ ଆସ୍ତେ। ଟିକେ ଟିକେ ଡର ବି ଭଲସେ ଲାଗୁଥିଲା ଦେଖ। ଆଉ ବହୁତ ଭଲ ବି ଲାଗୁଥିଲା। ଧୀରେ ସେ, ଭଲ ସେ ଧରିଥା। ହଁ ବୋ ଭାଇ, ନାଇଁ ଭାଙ୍ଗେ ନାଇଁ, ଖାଲି ତୁଇ ଭଲସେ ବସ, ବସବେ ନା ତୁଳି ପରା ଏଟା। ଏଇ କାଠରେ ତିଆରି ରାମଦୋଳିଟି ଯେତିକି ସୁନ୍ଦର ଭାବରେ ଘୁରୁଛି, ସେତିକି ଡର ଲାଗୁଛି ଆଉ ସେତିକି ମଜା ବି ଲାଗୁଛି। ଭାଇରେ, ମଣିଷଟା ସିନା ବଡ଼ ହେଇଯାଇଛି, ହେଲେ ଏ ହୃଦୟଟା ଏବେ ବି ଛୋଟ ଅଛି, କାହିଁକି ନା ଇଏ ଦିଲ ତ ବଚ୍ଚା ହେଇଛି। ମଣିଷ ଜୀବନରେ ସଦାବେଳେ ହସ ଖୁସିରେ ରହିବା କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ଫଲୋ କରନ୍ତୁ।